हेलो गाइस, तो कौट थी आपण मैंने आपण मानक खोजी खोजी मुझे नुआ कंटेंट नहीं आसी से पुणी नुआ जगार कारण घरे कले लगुला भौनी सागर स्क्रिप्टेड भिड करी से मुझक एमती गोटे कंटेन्ट आनी मैंने एमती गोटे मैजिक स्टिक नहीं आसी जोटा देखे आप सब्सक्राइब करने को थकबे ना कारण मु नुआ नुआ यूट्यूबर तो से नुआ नुआ भिड बन भाई मानक नहीं सकाल सकाल भिड करूँ कैमेरा मैन धरेगी आउ सी मोर शिष्य होगा चाहिए जब मुझे भल सक्सेसफुल मैजिशियन हेली तो देखा जाए कमी कौन मैजिक करूँ तो नुआ जगह आसू नुआ देखा कौन नुआ लोक आसमें देखी जाए करा नुआ नुआ करूँ कल माड़ खाड़ खाई है से जगि रही करा पड़ो कंटा अच्छे भाई देखिए कौन तो सांग मैंने मतलब लोक देखा लगे कि स्टेसन बस पाँच छः जन मुझे भावी सहित जा मैजिक ट्रिकटा करी देखा जाऊ देखिए गोटे भल लोक देखिए करी ना माड़ खाई प्रथम प्रथम मो भिड भितर आस भाई देखिया कौन होस मो पचे पचे आस पचे आस ସେ ସବୁ ପ୍ୟାସେଞ୍ଜର ସବୁ ବଇଛନ୍ତି ସବୁ ତା ଭିତରୁ ଗୋଟାଏ ପିଲା ଲାଗୁଛି ସାତ ଜିଲ୍ଲ ଯଦି କିଛି କିଏ କହିବନି ଭାବୁଛି ତା ସାଙ୍ଗେ କରିବି ନହେଲେ ଆଉ ଗୋଟେ ବୁଢ଼ା ବୋଇଛି ଆଉ ଗୋଟେ ପ୍ରବଳ ତୋ ଦାଦା ବୋଇଛି ଆଉ ଦୁଇଟା ଖଣ୍ଡେ କ'ଣ ତ ଗାଈ ସାଲନ୍ତୁ ଦେଖିବା ଚେଷ୍ଟା କରିବା ସେ ଭାଇଙ୍କି ପଚାରିବା ତା ନାହିଁ ମ୍ୟାଜିକ୍ କରିବା ଡାଇରେକ୍ଟ ଆସନ୍ତୁ ଯିବା ତାଙ୍କ ଭାଇଙ୍କ ପାଖକୁ ଆଉ ଆମ ମ୍ୟାଜିକ୍ ଟ୍ରିକ୍କୁ ଆରମ୍ଭ କରିବା ଆସନ୍ତୁ ଭାଇ କ'ଣ ଆରେ ମୁଁ ଆପଣଙ୍କ ମଉସା ପୁଅ ମୁଁ ସରି ବୁଝିଗଲ ଆରେ ସେ କିଛି ନାହିଁ ଭାଇ ମୁଁ କହୁଥିଲି ଆପଣ ଯାଇଥାନ୍ତେ କୁଆଡ଼େ ଆପଣ ଚେନ୍ନାଇ ଚେନ୍ନାଇ ଯେ ଆପଣ ଆଚ୍ଛା ଭାଇ ମୁଁ କହୁଥିଲି ଯେ ମୁଁ କ'ଣ କହିଲେ ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନେଇ ସେ କ୍ୟାମେରା ଟିକେ ହାଇ କରିଦିଅନ୍ତୁ ମୁଁ ଆପଣ ସହିତ ଗୋଟେ ମ୍ୟାଜିକ୍ ଭିଡ଼ିଓ କରିପାରିବି ଚଳିବ ତାହେଲେ ଏଇଠିକି ଆଜି ସାଇଡ଼୍କି ଆସନ୍ତି ଟିକେ ସେଇଟା ଗ୍ୟାପ୍ଟା ଟିକେ ଅଛି ଭାଇ ମୁଁ ହେଉଛି ଗୋଟେ ନୂଆ ୟୁଟ୍ୟୁବର ତ ମୁଁ ପ୍ରଥମ ଥର ଗୋଟେ ମୋ ଭଉଣୀ ସହିତ ବନେଇଥିଲି ମ୍ୟାଜିକ୍ ଭିଡ଼ିଓ ସେଇଟା ଆଉ ଏତେ ଖାସ୍ ଚାଲିଲାନି ସେଥିପାଇଁ ମୁଁ ଆସିଛି ଗୋଟେ ବାହାର ଜାଗାକୁ ଭିଡ଼ିଓ ବନେଇବାକୁ ମୁଁ ସେଥିରେ ଆପଣଙ୍କୁ ଦେଖିଲି ମୁଁ କହିଲି ଆପଣ ଟିକେ ଶାନ୍ତଶିଷ୍ଟ ଲାଗୁଛନ୍ତି ଆପଣ କିଛି ନ କହିପାରନ୍ତି ମୁଁ ସାହାଯ୍ୟ କରିପାରେ ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି ତ ଭାଇ ମୁଁ ଯେଉଁ ମ୍ୟାଜିକ୍ଟା କରିବାକୁ ଯିବି ସେଇଟା ହୁଏତ ଆମ ଗିନିଜ୍ ବୁକ୍ରେ ରେକର୍ଡ କରିଦେଇପାରେ ଆଉ ସେ ରେକର୍ଡରେ ଆପଣଙ୍କ ନାଁ ବି ଲେଖା ହେଇପାରେ ଯଦି ଆପଣ ମୋ ସହିତ ସହଯୋଗ ଠିକ୍ସେ କଲେ ତାହେଲେ ଆପଣଙ୍କ ନାଁ ବି ତା ଦେହରେ ଲେଖା ହେଇପାରେ ତ ଆମେ ମ୍ୟାଜିକ୍ଟା ଷ୍ଟାର୍ଟ କରିବା ତ ଆପଣ ରେଡ଼ି ଅଛନ୍ତି ତ ଆପଣଙ୍କୁ କିଛି ଟାଇମ୍ ନାହିଁ ତ ଡେରି ଫେରି ନାହିଁ ତ ଠିକ୍ ଅଛି ତ କରିପାରିବା ମ୍ୟାଜିକ୍ କରିବାର ଅଛି ତ ତା ପୂର୍ବରୁ ମୋତେ ଆପଣଙ୍କ ସହିତ କନେକ୍ସନ୍ ଆଣିବାର ଅଛି ଆପଣଙ୍କୁ ମୁଁ ଗୋଟେ କହିବି ଯେଉଁଟା ଡାଇଲଗ୍ ସେଇଟା ଆପଣ କହିଲେ ଆପଣଙ୍କ ମୋ ସହିତ ଗୋଟେ କନେକ୍ସନ୍ ଲାଗି ରହିବ ତା ପୂର୍ବରୁ ମୁଁ ମୋ ଜ୍ୟାକେଟ୍ଟା ପିନ୍ଧିଦିଏ ନହେଲେ ସେଇଟା ପାୱାରଟା ଆସେନି କ୍ୟାମେରାମ୍ୟାନ୍ ମୋର ମ୍ୟାଜିକ୍ ସୁଟ୍ଟା ଦିଅ ମ୍ୟାଜିକ୍ ସୁଟ୍ ରେନ୍କୋଟ୍କୁ ଆଣି ମ୍ୟାଜିକ୍ ସୁଟ୍ ଗୋଟେ କରିଛି ଆଉ ସେ ନୂଆ ନୂଆ ଆରମ୍ଭ କରୁଛି ତ ଯାହା ହେବ ତା'ପରେ ଧୀରେ ଧୀରେ ପପୁଲାର ହେଲା ପରେ ହ୍ୟାଟ୍ ଫ୍ୟାଟ୍ ଆଣିବି ତା'ପରେ ଡ୍ରେସ୍ ଫ୍ରେସ୍ ଆଣିବି ଏମିତି ସବୁ ଆଣିବି ଆଉ ମ୍ୟାଜିକ୍ ଫ୍ୟାଜିକ୍ ଜିନିଷ ଆଣିବି ଆଉ ତ ସାର୍ ମୁଁ ମୋର ପିନ୍ଧିଦେଲି ଏବେ ମୁଁ ଗୋଟେ ମତଟା ମୋର ଗୋଲ୍ ଦିଏ ନହେଲେ ମ୍ୟାଜିକ୍ଟା କାମ ଦେଉନି ଓମ୍ ଆକଡ଼ ବାକଡ଼ ବମ୍ବେ ବୋ ସୋମ ଢାଗା ଓମ୍ ଭୁ ସ୍ୱାହା ଜୟ ଶ୍ରୀରାମ ମ୍ୟାଜିକ୍ ହୋଜା ତ ସାର୍ ଆମେ ମ୍ୟାଜିକ୍ର ମୋ ଦେହରୁ ମନ୍ତ୍ର ପଡ଼ିକି ମୋ ମ୍ୟାଜିକ୍ ମୁଁ ନେଇ ଆସିଛି ଏବଂ ଆପଣ ମୋ ସହିତ ଗୋଟେ କନେକ୍ସନ୍ ଆଣିବାର ଅଛି ତ ଆପଣଙ୍କୁ ମୁଁ ଗୋଟେ କହିବି ଡାଇରେକ୍ଟ ସେଇଟା ଆପଣଙ୍କୁ କହିବାର ଅଛି ହେଲା ସେଇଟା ତା ପୂର୍ବରୁ ଆପଣଙ୍କୁ ଏମିତି ଗୋଟେ ହାତ ଦେଖାନ୍ତୁ ମୁଁ ଆକୁ ଛୁଇଁବି ମୁଁ ଯେଉଁ ମନ୍ତ୍ରଟା ବୋଲିବି ଆପଣ ସେ ମନ୍ତ୍ରଟା ବୋଲିବି ତା ବୋଲେ ଆପଣଙ୍କୁ ମ୍ୟାଜିକ୍ଟା ମାନେ ଆପଣ ମୋ ସହ କନେକ୍ସନ୍ଟା ହେବ ଠିକ୍ ଅଛି ଆପଣ କହିବେ କି ଚେନ୍ କୁଲି କି ମେନ୍ କୁଲି ମ୍ୟାଜିକ୍ ହେଇଯା ସକ୍ସେସଫୁଲି କହିଲେ ଚେନ୍ କୁଲି କି ମେନ୍ କୁଲି ମ୍ୟାଜିକ୍ ହେଇଯା ସକ୍ସେସଫୁଲି ହଁ ମୁଁ ଟଚ୍ କରିବି ମାନେ ଆପଣ କହିବେ କନେକ୍ସନ୍ ହେଇଗଲା ଆପଣଙ୍କ ଯାହା ମୁଁ ମ୍ୟାଜିକ୍ କରିବି ଆପଣଙ୍କ ପୁରା ସକ୍ସେସଫୁଲି ହେବାର 100% ଚାନ୍ସ ଅଛି ତ ମୁଁ ମ୍ୟାଜିକ୍ ଷ୍ଟାର୍ଟ କରିବି ତା ପୂର୍ବରୁ ମୁଁ ଭାଇ ଯେତେବେଳେ ଆସିଲି ମୁଁ ଦେଖିଲି ଆପଣ ରିଲ୍ସ ଦେଖୁଥିଲେ ମାନେ ମୁଁ ଭାବୁଛି ସେଇଥିରେ ଗୋଟେ ମ୍ୟାଜିକ୍ କରିବି ଯେଉଁଟାକି ଆପଣ ବି ମାନେ ଖୁସି ହେବେ ଏବଂ ମୋତେ ମାନେ ଗ୍ରେଟଫୁଲ୍ ଦେବେ ଆଉ ମ୍ୟାଜିକ୍ ଷ୍ଟାର୍ଟ କରିବା ତ ମୁଁ ଦେଖିଲି ରିଲ୍ସ କରିଥିଲେ ଆପଣ ରିଲ୍ସ ବନାନ୍ତି କି ରିଲ୍ସ ବନାନ୍ତି ଆପଣଙ୍କର କେଉଁ ଫୋନ୍ ମୋର ରିଏଲମି ତେଲ ମାନେ ଆଣ୍ଡ୍ରଏଡ଼୍ ତ ଆପଣ ଗୋଟେ ମ୍ୟାଜିକ୍ କରିବି ଯେ ମାନେ ଆପଣଙ୍କ ଆଣ୍ଡ୍ରଏଡ଼୍ଟା ଆଇଓସ୍ରେ ପରିଣତ ହେଇଯିବ ଆପଣ ଚାହୁଁଛନ୍ତି ତ ମୁଁ ଆପଣଙ୍କ ମୋବାଇଲ୍ ଦେହରେ ମ୍ୟାଜିକ୍ କରିବି ଠିକ୍ ଅଛି ମାନେ ଏଇ ମ୍ୟାଜିକ୍ ଯେଉଁଥିରେ ଆପଣ
ଆଣ୍ଡ୍ରଏଡ଼୍ ଅଛି ସିମ୍ ଆଜି କେମିତି କରିବି ଯେ ଏଇଟା ଆପଣଙ୍କର ଆଇଓଏସ୍ରେ ପରିଣତ ହେଇଯିବ। ଆପଣ ଭାବି ବି ନଥିବେ ମାନେ ସକ୍ସେସ୍, ଆପଣ ଭାବୁଥିବେ ଥଟାମଟା କହୁଥିବେ କିନ୍ତୁ ଆପଣ ବିଶ୍ୱାସ କରିବେନି ମୁଁ କରିଦେଇପାରେ, କାରଣ ମୁଁ ଫାର୍ମ ମେଡିସିନ୍ ଶିଖିକି ଆସିଛି ଆଉ ତାକୁ ମୋତେ 2.5 ଦିନ ଖଣ୍ଡେ ଲାଗିଲା ଶିଖିବା ପାଇଁ। ତ ମୁଁ ଆପଣଙ୍କ ସହିତ ଆଜି କରିବାକୁ ଗଲେ ମୁଁ ଆପଣଙ୍କୁ ଫୋନ୍ଟାକୁ ମୋତେ ଦେଇପାରିବେ ଏଇଠି? ହଁ, ତ ଆପଣଙ୍କ ଫୋନ୍କୁ ଟିକେ ପାସୱାର୍ଡ଼ଟା ଟିକେ ଫିଟେଇ ଦେବେ ଖାଲି, ଆଉ କିଛି ଦରକାର ନାହିଁ। ମୁଁ ଗୋଟେ ଆପଣ ମ୍ୟାଜିକ୍ କରିବି ଯେଉଁଟାକି ଆପଣ ଟିକେ ଜଷ୍ଟ ଖାଲି ଆଖି ବନ୍ଦ କରିବାକୁ ପଡ଼ିବ, ଆପଣଙ୍କ ମ୍ୟାଜିକ୍ଟା ଯଦି ହେଇଯାଇପାରିବ ନାହିଁ ମୁଁ ଆପଣଙ୍କୁ କହିବି, ଆପଣ ଏତେ ଟେନସନ୍ ନିଅନ୍ତି ନାହିଁ, ମୁଁ ଆପଣ ଫୋନ୍ କିନ୍ତୁ ନେଇକି ଯିବି ନାହିଁ କୁଆଡ଼େ, କାରଣ କ୍ୟାମେରାମ୍ୟାନ୍ ଅଛନ୍ତି, ମୁଁ ଟିକେ ୟୁଟ୍ୟୁବର୍ଟା ଏତେ ଖରାପ ନୁହେଁ। ଏମିତି ହାତ ଧୁଅନ୍ତୁ, ହାତ ଧୁଅନ୍ତୁ, ମୁଁ ଗୋଟେ ମନ୍ତ୍ର ବୋଲି ଦିଏ ମ୍ୟାଜିକ୍ ହବ ତାପରେ। ଓମ୍ ଚାମୁଣ୍ଡାୟ ଓମ୍ ଭୁସ୍ୱା, ଆଖି ବନ୍ଦ କରନ୍ତୁ ଆପଣ ଅନାଦି ନେବେ ବୋଧେ। ଓମ୍ ଭୁସ୍ୱା, ହାତ କାଟି ଦିଅନ୍ତୁ ଏବେ ଆପଣ 5-6 ସେକେଣ୍ଡ ପାଇଁ, ମୁଁ ଯଦି କହିବି ଆପଣ ଆଖି ଖୋଲିଲେ ଆପଣ ଏଇଟା ଆଇଓଏସ୍ରେ ପରିଣତ ହେଇଯିବ। ଆପଣ ଆଖି ସେଣି ବନ୍ଦ କରି ରଖିଦିଅନ୍ତୁ, ଆଖି ବନ୍ଦ କରିଦିଅ, ଜମା ଖୋଲିବେନି ଆଖି ବନ୍ଦ କରିଥାନ୍ତୁ। ମୁଁ ଆପଣ ମ୍ୟାଜିକ୍ କରୁଛି ଭାଇ, ଟିକେ ଫିଙ୍ଗର୍ଟା ଦେବେ। ହଁ ଫିଙ୍ଗର୍ କାମ ଦେବ, ପାସୱାର୍ଡ଼ଟା କହିଦେଉନାହାନ୍ତି କାନରେ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନାଇଁ ଆପଣ ଆଖି ବନ୍ଦ କରିଥାନ୍ତୁ, ମୁଁ କହୁଛି ଆପଣ କହିଲେ ଆଖି ଖୋଲିବେ। ପାଟନଟା ଟିକେ କ'ଣ କହିବି, 8-4-5-7 ନାଇଁ ନାଇଁ ପାଟନଟା କହିଲି, ପାଟନଟା ମୁଁ କେମିତି କହିବି, ପାଟନ ଖାଲି 8 ବାସ ବାସ ଥାଉ ଆପଣ ବାସ ଭାଇ, ଆପଣଙ୍କୁ ଆମ ପାଟନ କରିକି ତାଙ୍କୁ ଫିଟେଇ ଦେଇଛନ୍ତି, ବାସ୍ ଏବେ ଗୋଟେ ମ୍ୟାଜିକ୍ କରିଛି ସେଇଟା ପରେ ସକ୍ସେସଫୁଲ ହେବାର ଅଛି। ତ ଆମେ ରେଡ଼ି ହେଇଯାଇଛୁ ମ୍ୟାଜିକ୍ କରିବାକୁ, ତ ଆପଣ ମାତ୍ର ଗୋଟାଏ ମିନିଟ୍ ଅପେକ୍ଷା କରନ୍ତୁ, ଦେଖ ମ୍ୟାଜିକ୍ ଆପଣଙ୍କୁ ହେଇକି ପଳିବ ଦେଖନ୍ତୁ। ପଡ଼ିଗଲା ତାଙ୍କୁ କହିବୁନି, ପଡ଼ିଗଲା କହିବୁନି କିଛି। ସାର୍ ଏବେ ହାତ ଦିଅନ୍ତୁ, ଏଇଠି ଥୁଅନ୍ତୁ, ଗୋଟେ ଏମିତି ମ୍ୟାଜିକ୍ କରିଛି ଯେଉଁଟାକି ଆପଣଙ୍କର ଆଣ୍ଡ୍ରଏଡ଼୍ଟା ଆଇଓଏସ୍ରେ ପରିଣତ ହେଇଯାଇଛି, ତ ଆପଣ ଦେଖିଲେ ବହୁତ ଖୁସି ହେବେ। ତା ପୂର୍ବରୁ ଏ ହାତଟା ଦିଅନ୍ତୁ, ଏଇଠି ଦିଅନ୍ତୁ। ତ ଭାଇ ମୁଁ ଏବେ ମ୍ୟାଜିକ୍ର ଶେଷ ସୀମାରେ ପହଞ୍ଚିଛି ଆସିକି, ଏବେ ଆପଣ ଯଦି ଆଖି ଖୋଲନ୍ତି ତାହେଲେ ଆପଣ ଆପଣଙ୍କ ଆୟୁଷ ଡିଭାଇସ୍ଟିକୁ ଆପଣ ନିଜ ହାତରେ ପାଇବେ। ତା ପୂର୍ବରୁ ମୋତେ ମୋ ମନ୍ତ୍ରଟିକୁ ବୋଲିବାକୁ ପଡ଼ିବ, କାରଣ ଯଦି ସକ୍ସେସଫୁଲ୍ କରିବାର ଅଛି ତାହେଲେ ମନ୍ତ୍ରଟା ନିହାତି ଦରକାର। ତ ମୁଁ ମନ୍ତ୍ରଟି ବୋଲୁଛି, ଚେନ୍ କୁଲି କି ମେନ୍ କୁଲି ମ୍ୟାଜିକ୍ ହେଇଯାଏ ସକ୍ସେସଫୁଲି, ତାପରେ ଆପଣ ଆଖି ଖୋଲିପାରନ୍ତି। ଏବେ ଆପଣ ମୋବାଇଲଟିକୁ ଖୋଲି ଟଚ୍ କରନ୍ତୁ ଏବଂ ଆପଣ ଦେଖିବାକୁ ପାଇବେ ଆପଣ ଆଇଓଏସ୍ଟି ଆସୁଛନ୍ତି। ହେଇଯିବ ମୁଁ ଗୋଟେ ମ୍ୟାଜିକ୍ ପ୍ରାଙ୍କ କରିଥିଲି ତ ସେ କ୍ୟାମେରା ଆପଣଙ୍କୁ ଦେଖେଇଦେଲି ୟୁଟ୍ୟୁବ୍ ଭିଡ଼ିଓରେ, ତା ଟିକେ ହାଇ କରିଦିଅନ୍ତୁ, ଭିଡ଼ିଓଟାକୁ ୟୁଟ୍ୟୁବ୍ ଛାଡ଼ିଲେ ହବ ତ ରହିବ ତ ନ ଛାଡ଼ିଲେ ମୁଁ କରିନଥାନ୍ତି, ଜମା କରିନଥାନ୍ତି, ଏମିତି କ'ଣ ଧବ ଧବ କ'ଣ ଏମିତି ହେଉଛି, ଏମିତି କ'ଣ ହେଉଛି, କ'ଣ କରିଦେଲ ମୁଁ ଜାଣିପାରୁନି, ଏମିତି କ'ଣ ହେଉଛି, ଏମିତି କ'ଣ ହେଲା, ଇଏ କ'ଣ ନୂଆ ପଳେଇଲାଣି, ଏମିତି କ'ଣ ହେଲା ଭାଇ, ଏ କରିଦେଲି କେମିତି ହେଲାଣି, ମୁଁ ଯିବି ନାହିଁ ତୁ ଭାଇ, ତମେ ଗଲ ଘରକୁ ଭାଇ, ତମର ହେଇଗଲା ନିଅ ୟୁଟ୍ୟୁବ ଚ୍ୟାନେଲ ଆମର, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ାନ୍ତୁ। ହଁ ବହୁତ ବହୁତ ଧନ୍ୟବାଦ। ଚେନ୍ କୁଲି କି ମେନ୍ କୁଲି ମ୍ୟାଜିକ୍ ହେଇଯାଏ ସକ୍ସେସଫୁଲି।